ବଡ଼ ଖବରରେ ପ୍ରଥମେ ରହିଛି ଲକ୍ଡାଉନ୍ ପ୍ରସଙ୍ଗ। ଗତକାଲି ଚିହ୍ନଟ ହୋଇଥିବା ପଞ୍ଚମ କରୋନା ପଜିଟିଭ ପାଇଁ ମୁଣ୍ଡବଥା ପଡ଼ିଛି ସରକାରଙ୍କର। କାରଣ ଏ ବ୍ୟକ୍ତି ଜଣକ ନା ତ ବାହାରକୁ ଯାଇଥିଲେ ନା ଆସିଥିଲେ, ତେବେ କୌଣସି ଯାତ୍ରା ବିବରଣୀ ନଥାଇ ତାଙ୍କୁ କରୋନା ପଜିଟିଭ ଆସିବା ଆଉ ଏକ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ସରକାର ରାଜଭବନଠାରୁ ସୂର୍ଯ୍ୟନଗର ଦେଇ ଗଙ୍ଗନଗର ଏବଂ ଶ୍ରୀପୁର ଛକ ପର୍ଯ୍ୟନ୍ତ ସିଲ୍ କରିଦେଇଥିବା ଜଣାପଡ଼ିଥିଲା। ତେବେ ପଞ୍ଚମ କରୋନା ପଜିଟିଭଙ୍କ ସଂସ୍ପର୍ଶରେ 30 ଜଣ ଆସିଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଆଜି ଦିନରେ କଟକରେ ଆଉ ଏକ କରୋନା ପଜିଟିଭ ଚିହ୍ନଟ ହେଲା ପରେ କଟକ ମଧ୍ୟ 48 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଲକ୍ଡାଉନ୍ ହୋଇଯାଇଛି। ତେବେ ଭୁବନେଶ୍ୱର, ଭଦ୍ରକ ଏବଂ କଟକକୁ ମିଶାଇ 3 ଅଞ୍ଚଳ ସମ୍ପୂର୍ଣ୍ଣ ଲକ୍ଡାଉନ୍ ହେବ ବୋଲି ସରକାର ଘୋଷଣା କରିଛନ୍ତି। ଏହି ଲକ୍ଡାଉନ୍ ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ହେବାର ଜଣାପଡ଼ିଛି। ତେବେ କଟକରୁ ଯେଉଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ସେ ତବ୍ଲିକ୍ ନିଜାମୁଦ୍ଦିନରୁ ଫେରିଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ନଜର ପକାଇବା ବିଶ୍ୱ ଉପରେ, ଗତକାଲି 203 ରାଷ୍ଟ୍ରରେ କରୋନା ସଂକ୍ରମିତ ହୋଇଥିବା ବେଳେ ଆଜି ଏହା ଆଉ ଏକ ରାଷ୍ଟ୍ରକୁ ବ୍ୟାପିଛି। ସର୍ବମୋଟ 204 ରାଷ୍ଟ୍ରରେ ଏବେ କରୋନା ବ୍ୟାପିବାରେ ଲାଗିଛି। ତା ସହ 2 ଜାହାଜରେ ମଧ୍ୟ କରୋନା ସଂକ୍ରମିତ ଅବସ୍ଥାରେ ଲୋକେ ଅଛନ୍ତି। ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 9 ଲକ୍ଷରୁ ଉର୍ଦ୍ଧ, ତାହା ଆଜି ବଢ଼ି ପହଞ୍ଚିଛି 10,19,340। ଗତକାଲି ମୃତ୍ୟୁ ସଂଖ୍ୟା ଥିଲା 47,000ରୁ ଉର୍ଦ୍ଧ୍ୱରେ, ତାହା ବୃଦ୍ଧି ପାଇ ଆଜି ପହଞ୍ଚିଛି 53,322। ନଜର ପକାଇବା ଅନ୍ତର୍ଜାତୀୟ ରାଷ୍ଟ୍ରମାନଙ୍କ ଉପରେ, ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା 2,45,380 ଥିବାବେଳେ ମୃତ୍ୟୁ ସଂଖ୍ୟା ଘଟିଛି 6,095 ଜଣଙ୍କର। ସ୍ପେନରେ ଆଜି ଆକ୍ରାନ୍ତଙ୍କ ସଂଖ୍ୟା 1,17,710 ପହଞ୍ଚିଥିବାବେଳେ ମୃତ୍ୟୁ ସଂଖ୍ୟା ହୋଇଛି 10,935। ଇଟାଲୀରେ ଆଜି 1,15,242 ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା 13,915 ପହଞ୍ଚିଛି। ଜର୍ମାନୀରେ 85,063 ଜଣ ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ହୋଇଛି 1,111 ଜଣଙ୍କର। ଫ୍ରାନ୍ସରେ 69,105 ଜଣ ଆକ୍ରାନ୍ତ ଥିବାବେଳେ ମୃତ୍ୟୁବରଣ କରିଛନ୍ତି 5,387। ଇରାନରେ 53,183 ଆକ୍ରାନ୍ତ ଥିବାବେଳେ ମୃତ୍ୟୁବରଣ କରିଛନ୍ତି 3,294। ଭାରତରେ ସେମିତି 24 ଘଣ୍ଟା ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,301 ପହଞ୍ଚିଥିବାବେଳେ ମୃତ୍ୟୁ ସଂଖ୍ୟା 50 ବଢ଼ି ହୋଇଛି 56 ଜଣ। ତେବେ ଓଡ଼ିଶାରେ କରୋନା ପଜିଟିଭ ସଂଖ୍ୟା 6 ପହଞ୍ଚିଥିବାବେଳେ 2 ସୁସ୍ଥ ହୋଇ ଘରକୁ ଫେରି ଆସିଛନ୍ତି। ତେବେ ସୁସ୍ଥ 2 ଏବଂ ଆଉ 4 କରୋନା ପଜିଟିଭ ଓଡ଼ିଶାର ସଂଖ୍ୟାରେ ସୀମିତ ରହିଛି ଆଜି ଯାଏଁ। ତେବେ ପ୍ରଶ୍ନ ଉଠିଥିଲା, ନିଜାମୁଦ୍ଦିନ ଧର୍ମୀୟ ସମ୍ମିଳନୀରୁ କେତେ ଜଣ ଓଡ଼ିଶାକୁ ଆସିଥିଲେ? ଏ ସମ୍ପର୍କରେ ଆଜି ଏକ ସରକାରୀ ବିବୃତ୍ତି ଅନୁଯାୟୀ 27 ଜଣ ନିଜାମୁଦ୍ଦିନ ଧର୍ମୀୟ ସମ୍ମିଳନୀରେ ଯୋଗ ଦେଇ ଓଡ଼ିଶା ଆସିଥିଲେ। ତେବେ ସେମାନଙ୍କ ମଧ୍ୟରୁ 21 ନମୁନା ନେଗେଟିଭ ବୋଲି ଜଣାପଡ଼ିଛି। ବାକି 7 ଜଣଙ୍କର ନମୁନାରୁ ଜଣେ ପଜିଟିଭରେ ବାହାରିଥିବା ବେଳେ ଆଉ 6 ଜଣଙ୍କର ରକ୍ତ ନମୁନାର ରିପୋର୍ଟକୁ ଅପେକ୍ଷା କରାଯାଇଛି।